ରାଜ୍ୟରେ ବଢ଼ିଲା କରୋନା କଟକଣା, ବାହାର ଜାଗାରେ ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ, ସରକାରୀ ମିଟିଂ ଉପରେ ଲାଗିଲା ରୋକ। ବାର୍, ରେସ୍ତୋରାଁ, କ୍ୟାଣ୍ଟିନ୍ ବନ୍ଦ। ସ୍କାନରରେ ଦ୍ୱିତୀୟ ସଂକ୍ରମଣଙ୍କ ସହ ସଂସ୍ପର୍ଶରେ ଆସିଥିବା 46 ଜଣ। କରୋନା ସଚେତନତାର ନୂଆ ଫର୍ମୁଲା ଜନତା କର୍ଫ୍ୟୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ଦଳର ସମର୍ଥନ। ଟ୍ୱିଟରରେ ଭିଡିଓ ପୋଷ୍ଟ କରି ସଚେତନତାର ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଧାରଣ ଲୋକ ବି କଲେ ସ୍ୱାଗତ। କରୋନା ମୁକାବିଲା ନେଇ କେନ୍ଦ୍ର ରାଜ୍ୟର ସମନ୍ୱୟ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମାଗଣା ନମୁନା ପରୀକ୍ଷା ଓ ଅଧିକ ମାସ୍କ ଯୋଗାଇ ଦେବାକୁ ନବୀନଙ୍କ ଅନୁରୋଧ। ଗ୍ରାଉଣ୍ଡରେ ଆୱାରନେସ୍, ବରଗଡ଼, ହିଞ୍ଜିଳି, ରାୟଗଡ଼ାରେ ଲୋକଙ୍କୁ ସଚେତନ କଲେ ପ୍ରଶାସକ। ମାଲକାନଗିରି ମାଥିଲି ହାଟରେ କରୋନା ସତର୍କତା ବାର୍ତ୍ତା ବାଣ୍ଟିଲେ ନେତା, ଅଫିସର ଓ ଡାକ୍ତର। କଟକରେ ହୋଟେଲ ମାଲିକଙ୍କୁ ଡାକି ପ୍ରଶାସନର ବୈଠକ। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି, 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇ, ପୁନେ ଓ ନାଗପୁରରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସ ଓ ଅନାବଶ୍ୟକ ଦୋକାନ ବନ୍ଦ। ହରିୟାଣାରେ 144 ଧାରା ଜାରି। କରୋନା ଲାଗି ଆଜିଠୁ ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଖାଁ ଖାଁ, ବଡ଼ଦାଣ୍ଡରୁ ପତିତ ପାବନକୁ ଦେଖି ଫେରିଲେ ଭକ୍ତ। ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି ପାଳିଆ ସେବକ, ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ଭୟାକୁ ମିଳିଲା ନ୍ୟାୟ, ସମସ୍ତ 4 ଦୋଷୀଙ୍କୁ ଫାଶୀ। ତିହାର ଜେଲରେ ସକାଳ 5:30ରେ ଫାଶୀ ଖୁଣ୍ଟରେ ଝୁଲିଲେ ପବନ, ବିନୟ, ଅକ୍ଷୟ ଓ ମୁକେଶ। ନିର୍ଭୟାଙ୍କ ମା କହିଲେ ଝିଅକୁ ମିଳିଲା ନ୍ୟାୟ। ଏବଂ ୟୁନିୟନ ବ୍ୟାଙ୍କରେ ରହିବ ଜଗାଙ୍କ ଟେମ୍ପୁଲ ଓ କର୍ପସ ଫଣ୍ଡ, ମିଳିବ 5.75% ହାରରେ ସୁଧ। ସେପଟେ ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଆର୍ବିଆଇ ଓ କେନ୍ଦ୍ର ସବୁ ଜାଣି ଜଣାଇ ନଥିଲେ କାହିଁକି।